ଗଞ୍ଜାମ ଭଞ୍ଜନଗର ବସ୍ଷ୍ଟାଣ୍ଡର ଲୁହାଚାଲିରେ ଫସି ରହିଲା ମହିଳାଙ୍କ ଗୋଡ଼, କଟରରେ କାଟି ବାହାର କରାଗଲା ଗୋଡ଼। ଭଞ୍ଜନଗର ବସ୍ଷ୍ଟାଣ୍ଡରେ ଥିବା ଡ୍ରେନେଜ୍ ଉପର ଲୁହାଚାଲି ପଡ଼ିଥିଲା। ବହୁଦିନ ପୂର୍ବରୁ ଭାରି ଯାନ ଚଳାଚଳରେ ଦାବି ହୋଇଯାଇଥିଲା ଏହି ଲୁହାଚାଲି, କିନ୍ତୁ ଏହା ଉପରେ ପ୍ରଶାସନ ଦୃଷ୍ଟି ନଥିଲା। ସମସ୍ତେ ଏହାକୁ ଦେଖି ନୀରବ ରହୁଥିଲେ। ଏଥିପ୍ରତି ନା ଭଞ୍ଜନଗର ଏନ୍ଏସି କର୍ତ୍ତୃପକ୍ଷ ନିଘା ରଖୁଥିଲେ, ନା ବସ୍ କର୍ମଚାରୀ ସଂଘ ନିଘା ରଖୁଥିଲେ। କିନ୍ତୁ ଘଟଣା ଘଟିବା ପରେ ଏବେ ବୋଧ ପ୍ରଶାସନ ଏହାକୁ ମରାମତି ପାଇଁ ଆଗ୍ରହ ପ୍ରକାଶ କରିବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି। ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୁର୍ତ୍ତି ଆଣିଦେଲା। ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି, କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି। ଆଜ୍ଞା, ଏଇ ସେ ଚା? ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି। ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।